ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆମ ସନାତନ ଧର୍ମରେ ଗାଈକୁ ବହୁତ ପବିତ୍ର ଓ ଶୁଭ କୁହାଯାଇଛି। ଯେଉଁ ଘରେ ଗାଈ ରହିଥାଏ, ସେହି ଘରେ କିଛି ଅନିଷ୍ଟ ଘଟିନଥାଏ ବୋଲି କୁହାଯାଇଛି। ଯଦି କିଛି ସଙ୍କଟ ଆସୁଥାଏ, ତେବେ ଗାଈ ନିଶ୍ଚିତ ସଂକେତ ଦେଇଥାଏ। କ'ଣ ଆପଣ ଏହା ଜାଣିଛନ୍ତି ଯେ ଗାଈ ଭିତରେ 36 କୋଟି ଦେବୀ ଦେବତାଙ୍କ ବାସ ହୋଇଥାଏ ଓ ଏହା ଆମ ମାନ୍ୟତା ଅଟେ? ତେବେ ଆପଣମାନେ ଏହା ସବୁବେଳେ ଦେଖିବାକୁ ପାଇଥିବେ ଯେ ଗାଈ ବହୁତ ଶାନ୍ତ ଜୀବ ଅଟେ। ଗାଈ କେବେ କାହା ପାଇଁ ଅନିଷ୍ଟ କରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ଗାଈକୁ ଦେଖିଲେ କ'ଣ କରିବା ଉଚିତ, ତା ବିଷୟରେ କିଛି କଥା କହିବୁ। ନମ୍ବର 1, ଗାଈର ସେବା କଲେ ଦେବୀ ଦେବତାମାନେ ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଇଛି। ସେଥିପାଇଁ ଲୋକକୁ ଯେତେବେଳେ ଗାଈ ଦେଖାଯାଇଥାଏ, ସେ ତାକୁ ହାତଛଡ଼ା କରନ୍ତି ନାହିଁ। ଗାଈକୁ ଖାଇବାକୁ ଦେବା ବହୁତ ଶୁଭ କାର୍ଯ୍ୟ ହୋଇଥାଏ। କିନ୍ତୁ କ'ଣ ଆପଣ ଏହା ଜାଣିଛନ୍ତି ଯେ ଗାଈକୁ ତାୱା ପ୍ରଥମ ରୁଟି ଦେବା ଉଚିତ? କାହିଁକି ନା ଗାଈକୁ ମାତା ଲକ୍ଷ୍ମୀ କୁହାଯାଇଛି। ବହୁତ ଲୋକ ଗାଈକୁ ବାସି ବା ଅଇଁଠା ଖାଦ୍ୟ ଖାଇବାକୁ ଦେଇଥାନ୍ତି। ଏହା ବହୁତ ଅନୁଚିତ ଅଟେ ଓ ଏହାର ପ୍ରଭାବ ଆପଣଙ୍କ ଉପରେ ବହୁତ ମାତ୍ରାରେ ପଡ଼ିଥାଏ। ସେଥିପାଇଁ କେବେ ବି ଭୁଲରେ ଗାଈକୁ ଅଇଁଠା ଖାଇବାକୁ ଦିଅନ୍ତୁ ନାହିଁ। ନମ୍ବର 2, ଗାଈମାନଙ୍କୁ ଶୁଭ ଦିନରେ ସିନ୍ଦୁର ଲଗାଇବା ଓ ଭୋଗ ପ୍ରସାଦ ଖୁଆଇବା ବହୁତ ଶୁଭ ହୋଇଥାଏ। କାହିଁକି ନା ଶାସ୍ତ୍ର ଅନୁଯାୟୀ ଦେବୀ ଦେବତାମାନେ ପ୍ରସାଦ ଗ୍ରହଣ କରିବା ପାଇଁ ତଳକୁ ଆସନ୍ତି ନାହିଁ, କିନ୍ତୁ ଗାଈ ରୂପରେ ସେ ଭକ୍ତମାନଙ୍କ ହାତରୁ ପ୍ରସାଦ ଖାଇବାକୁ ଆସନ୍ତି ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ଗାଈକୁ ବହୁତ ଶୁଭ ଓ ଶାନ୍ତ ଜୀବ କୁହାଯାଇଥାଏ ଓ ତାଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି କେବେ ଶାନ୍ତିରେ ବଞ୍ଚିପାରନ୍ତି ନାହିଁ। ତେବେ ଯଦି ଆପଣଙ୍କ ଆଖପାଖରେ ଗାଈ ଅଛନ୍ତି, ତେବେ ଆପଣ ମଧ୍ୟ ତାଙ୍କ ଧ୍ୟାନ ରଖିବା ଉଚିତ ଓ ଭୁଲରେ ବି କେବେ ବାସି ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ଭଲ ନୁହଁ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବିଷୟରେ ଜଣାଇବେ ଏବଂ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।